ମୁଁ ଜଣକୁ କଥା ଦେଇଛି ବାପା ନନ୍ଦିନୀ ମତେ ମୋ କଥା ରଖିବା ପାଇଁ ଦିଅ ନନ୍ଦିନୀ ଏଇ ବାହାଘର ବନ୍ଦ କରିଦିଅ ଆରେ ସବୁଜି ଝିଅ ତମର ଏଠି ଯାତ୍ରା ଆରମ୍ଭ କଲାଣି ଠିକ ହାତବନ୍ଦି କହିଲା ବେଳକୁ ବାହାଘର ବନ୍ଦ କର କହିଲା ତ ସେ କେବୃଟି ଆମର ଚାଲି ଆସିଲା ନନ୍ଦିନୀ ବେଦୀ ଉପରକୁ ଚାଲ ଲଗ୍ନ ବେଳ ଗଡ଼ି ଯାଉଛି ହାତ ଗଡ଼ି ପଡ଼ିବ ଚାଲ ଲଗ୍ନ ବେଳ ଗଡ଼ି ଗଲେ ଗଡ଼ି ସବୁ ଗଇ ମୁଁ କିନ୍ତୁ ବେଦୀ ଉପରକୁ ଯିବିନି ନନ୍ଦିନୀ ମୁଁ ଜଣକୁ କଥା ଦେଇଛି ବାପା ଘରେ ନ ପଶିଲୁ ଦୁଆର ବନ୍ଧ ବାସିଲାଣି ହେଇପାରିବନି ଏ ବାହାଘର କତ୍ମିନ ହେଇପାରିବନି ରଲାମଣି କେବୃଠିଆ ଓ ସବୁଦି ସବୁଜି ଡାକ ରଲାମଣି ଜଗରା ତାପରେ ବନ୍ଧୁ ବାନି ବୋଲି କୋକୁର ଶୁଣି ସଜାଇ ପେରେ ବାଜା ବଜାଇ ଡିଜେ ବଜାଇ ଧଚାରି ଆସିଲି ଶୁଣିଥିଲି ମାଣି ଜଗର ରାଜା ରାଜେଶ୍ୱର ଜଗଦେବଙ୍କର ଏକ ସ୍ୱତନ୍ତ୍ର ମାନବତା ଚଉଦ ଖଣ୍ଡି ବହୁଜାର ଲୋକମାନେ ତାକୁ ଭଗବାନ ବୋଲି ମାନନ୍ତି ଏଇ ଜଣେ ତାଙ୍କ ଆଗରେ ଠିଆ କଥା କହିବାକୁ ସାହସ କରନ୍ତି ଅୟୋ ଏଇ ତମର ମାନବତା ଏଇ ତମର ରାଜା ଠାଣି ତମ ରାଜା ଠାଣିକି ନମସ୍କାର ଆଉ ତମ ମାନବତାକୁ ଏ ଜମି ଦଲାଲ ବାବାଜୀ ବର୍ଦ୍ଧନର ଜଗନ ନମସ୍କାର ମାନବନି ପ୍ରତିଆପରୁ ଉଠିଆ ମତେ କୋଡେ ସବୁ ଭଲ ଲାଗୁଛି ମା ଆରେ ବର୍ଷ ପରେ ହେଇଥିଲା ତୋ ମା ଚାଲିଗଲା ସେଇ ପରଠାରୁ ତୋ ଭାଇ ଭଉଣୀ ଦିଟାକୁ ବାପ ମାର ସ୍ନେହ ଶ୍ରଦ୍ଧା ଦେଇ ମୁଁ ବଡ କରିଛି ତମ ପାଖରୁ ଏତେ ସ୍ନେହ ଶ୍ରଦ୍ଧା ପାଇଛି ଯେ ମୁଁ ବି ତା ସ୍ତ୍ରୀ କେବେ ମୋ ମାଆକୁ ଖୋଜିନି ତାହେଲେ ତୁ ମତେ କହ ମା କାହିଁକି ମହାବଳି ବୋଲି ଅରାଜି ହଉଛୁ କହ କଣ ପାଇଁ ବେଦୀ ଉପରେ ଉଠି ଆସିଲୁ ନନ୍ଦିନୀ ଆରେ କହ କାହିଁକି ମହାବଳି ବୋଲି ଅରାଜି ହଉଛୁ ମୁଁ ବାହା ହେବିନି ବୋଲି କେତେବେଳେ କହିଲି ଭାଇ ମୁଁ ତ ଖାଲି ଏତିକି କହିଲି ଏଇ ନେଇ ବାହାଘର ବନ୍ଦ କରିଦିଅ ମୁଁ ମୋ ସାଙ୍ଗକୁ କଥା ଦେଇଛି ସିଏ ନ ଆସିଲା ଯେ ମୋ ହାତ ଗୋଟି ପଡ଼ିବ ସିଏ ଆସିବ ଏଠି ପାଖରେ ବସିବ ମତେ କହ ମା ଆରେ କିଏ ତୋର ସେ ସାଙ୍ଗ ରାତି ଆସେ 3ଟା ବଜାଣି ଅତ ତାର ଏପର୍ଯ୍ୟନ୍ତ ଦେଖା ନାହିଁ କହ କିଏ ତୋର ସେ ସାଙ୍ଗ ନନ୍ଦିନୀ ମୁଁ ତ ତାର ସବୁ ସାଙ୍ଗମାନଙ୍କୁ ଜାଣିଛି ସମସ୍ତେ ତ ଆସିଥିଲେ ଉଷା ମମତା ମନୀଷା ମନୋଜ ଶ୍ରାବଣୀ ଏମିତିକି ତୋର ଭୁବନେଶ୍ୱର ସାଙ୍ଗ ବି ଆସିଥିଲେ ଆଉ ସମସ୍ତେ ତ ବସିକି ଭିତରକୁ ଚାଲିଗଲେଣି ୟା ପରେ ତୋର କୋଉ ସାଙ୍ଗ ରହିଲା ଆରେ କହୁନୁ କିଏ ସିଏ ଯିଏ ଏଯାଏ ଆସିପାରିଲାନି ଯାହା ସାମ୍ନାରେ ତୋର ହାତ ଗଣ୍ଠି ପଡ଼ିବ ବୋଲି ତୁ ତାକୁ କଥା ଦେଇଛୁ କହ କିଏ ସିଏ ଆରେ କହ କିଏ ତୋର ସେ ସାଙ୍ଗ ତା ନାଁଟା କଣ ରାଜ ରାଜ ଆଜ୍ଞା ବାପା କୋଉଠି ରହେ ଭୁବନେଶ୍ୱରରେ ତା ପୁରା ନାଁ କଣ ରାଜନାରାୟଣ ରାୟ ସିଂ ରାଜନାରାୟଣ ରାୟ ସିଂ ଯିଏ ଭୁବନେଶ୍ୱରର ବିଶିଷ୍ଟ ଶିଳ୍ପପତି ରୁଦ୍ରନାରାୟଣ ରାୟ ସିଂଙ୍କ ଏକମାତ୍ର ଘୋଡ଼ା ମଧୁଆ ବାଣିଜ୍ୟ ଚନ୍ଦ୍ର ନବମା ପୁଅ ରାଜନାରାୟଣ ରାୟ ସିଂ ତୋ ସାଙ୍ଗ ଆଜ୍ଞା ଦୟାକରି ମତେ ସମୁଦ୍ର ବୋଲି ଡାକନ୍ତୁନି କିଏ ତୁମେ ମତେ କଣ ବୋଲି ଭାବୁଛ କି କିଏ ଜମି ଦଲାଲଗିରି କରୁଛନ୍ତି ପୁଅ ତାକୁ ମୋର ଯାହା ନାହିଁ ତା ସାଙ୍ଗରେ ବାହାଘର କରିଦେବି ହେଇଛି ପୁଅ ଆମର ରିଅଲିଷ୍ଟେଟଟା ବିଜନେସ୍ କରୁଛି ହେଇପାରିବନି କତ୍ମିନ କାଳେ ବାହାଘର ହେଇପାରିବନି ଚାନ୍ସ ନାହିଁ ବାପର ନାକ କାଟି ଧୂଳି ଚଟିବାକୁ ଚେଷ୍ଟା କର ନା ନନ୍ଦିନୀ ଭଲରେ କହୁଛି ବେଦୀ କି ଚାଲ ଜିଦି କର ନା ନନ୍ଦିନୀ ବେଦୀ ଉପରକୁ ଚାଲ जिदी करूनी भाई अड़ी करूची मो बापा भाई का सामने रे मो अड़ी करूची मते मो कथा रखियो कर्पूर सिना पड़ी जायछि हेले बासना आज भी रहिछि पानी तो बड़ रे राज वसटा धीरे धीरे माटी रे मिसी गलानी सत हेले माणी को बड़ राज परिवार रो नीति आदर्श परंपरा एबे भी अखेल रहिछि तमे बराबर विचार करछ ए वंशरे व्यक्ति रे बेक कोठी जीव पछे किंतु कथा कथा केबे टुटिबनी तमे को बाबा को भी तो ए वंशर दायित्व ना मो देइथिबा कथा को केमिति टुटाई देबी ओ तो भूली जाउछु नंदिनी ए कथा भी मु तो अनेक थर कहिछि ये जगते वंशर मान मर्यादा को अखंड रखुवा पाई
କୌଣସି ବି ସୀମା ଅତିକ୍ରମ କରି ଯାଇପାରୁ। ଠିକ ଅଛି ବାବା। ଜଗଦେବ ବଂଶର ନୀତି ଆଦର୍ଶ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁଁ ବେଦୀକୁ ନ ଯାଇ ଏଇଠି ମୋ ସାଙ୍ଗକୁ ଅପେକ୍ଷା କରିବି। ତମେ ତମ ଜଗଦେବ ବଂଶର ମାନ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ କୌଣସି ବି ସୀମା ଅତିକ୍ରମ କରି ଯାଇପାର। ସେଥିରେ ମୋର ଟିକେ ବି ଆପତ୍ତି ରହିବନି। ରଖ ବାପା, ମୋ ବନ୍ଧୁକଟା ନେଇ ଆ। ରଖ ବାପା। ବନ୍ଧୁକରୁ ଗୁଳିଗୋରା ଫୁଟେଇ ଦବ। ବନ୍ଧୁକ ପକେଇଲେଣି, ଜୀବନ ନେଇ ପଳେଇ ଚାଲେ। ଶେଷ ଥର ପାଇଁ ପଚାରୁଛି ନନ୍ଦିନୀ, କହ ତୁ କଣ ତ ନିଷ୍ପତ୍ତି ବଦଳେଇବୁନି? ନା, ମୁଁ ମୋ ନିଷ୍ପତ୍ତି ବଦଳେଇବିନି। ବରଂ ରାଜକନ୍ୟା ଛାତି ପତି ଛିଡ଼ା ହେଇଛି ବାପା। ତମେ ତମର ସବୁ ସୀମାକୁ ଅତିକ୍ରମ କରି ସେ ବନ୍ଧୁକର ସବୁତକ ଗୁଳି ଏଇଠି ଉତାରି ଦିଅ ବାପା। ଉତାରି ଦିଅ, ଉତାରି ଦିଅ। ନା ବାବା, ସେମିତି କରନି। ଯିବି ବାପା, ମୁଁ ବେଦୀ ଉପରକୁ ଯିବି। କଥା ଦେଇ କଥା ରଖିପାରିଲିନି ବୋଲି ଭଗବାନଙ୍କ ପାଖରେ ଦୋଷୀ ହେଇଯିବି। ହେଲେ ମୁଁ ବଞ୍ଚି ଥାଉ ମୋ ଆଖି ସାମ୍ନାରେ ମୋ ଭାଇଙ୍କୁ ହରେଇବା କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ପାରିବିନି ବାପା। ତମେ ଯାହା କହିବ ମୁଁ କରିବି। ମୁଁ ବେଦୀ ଉପରକୁ ଯିବି। ବିଶ୍ୱ କହୁଛୁ ତୁ? ତୋ ଆଖିରେ ଲୁହ ଦେଖିଲେ ବାପା କି ମୁଁ ସହିପାରୁନ ତ, ସେଥିପାଇଁ ତୁ ତୋ ଆଖିର ଲୁହକୁ ଆମକୁ ଲୁଚେଇବାକୁ ଚେଷ୍ଟା କରୁଛୁ। ବଞ୍ଚି ପାରିବିନି ବାବା, ତମ ଦି ଜଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆଉ ମୁଁ କଣ ତୋ ବିନା ବଞ୍ଚି ପାରିବି? ବଞ୍ଚି ପାରିବି, ବଞ୍ଚି ପାରିବିନି ତୋ ବିନା। ବାପା Thank you.
अरे मुझे तो सब बोलने लगे जाएगा Muraj Nandini is our best friend I am Raj Narayan Rai Singh Emaniko order samastamko or bhuvishcha pranam Hey Mr. Raman चुपी छुड़ाई जो कौन यार चला अगला बड़ा बंद करे बागरा ये बेटिया ब्रूठिया ये बागरा है भाई बोल खाओ खाओ ये झियोटा संगे तोर बागरा करे देबी काई कि ना ये झियोटा करे चरित्र हिना बोलना धीरे राजा साहेब धीरे तमा गुणवती की हरा सब कांड कारखाना पदारे पड़ी गला बाबू जणक हौठती नंदिनीर सांग ଆଉ ଏଠି ଯାହା ଘଟିଗଲା ତାକୁ ଥରେ ତୁମ ବିଶାଳ ହୃଦୟରେ ଟିକେ ଚିନ୍ତା କର विशाल हृदय चिंता करी आ टोकाटा मद पी डाइरेक्ट बेदी पर चढ़ी तम झियो को कुंडे गिरी दइला तमे कहउछ कना विशाल हृदय चिंता कर अरे ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ କୋଳେଇ ଦେବାରେ ଏଥିରେ ଅସୁବିଧା କ'ଣ ଅଛି ना असुविधा रहला कोठी सांग मद निशारे बेदी पर चढ़ी जेतबे समस्त सामने रे तम झियो को कुंडे गिरी धरि पाउची बंद कोठरी भितरी ये कोन नाही कोन करतै नथि ए नालिया किंतु आउ काकू देखैबू ए जबी दलाल बाबाजी वर्जना कुए अरे मु त थरे को भणी चरित्र नामी कहछि तू देखिबू ओ पोकेटु सिजु बाहर कर नै गरा परे ए का सारा लोके तो भणी की थरे कुए सच्चा थर कहिबे तो भणी गुने चरित्र हिना धनमणि बे बापा ना कदली चोपा दे सामे चोट कर तो ऊपर सुखिन चिपी धइला इच बसी कोजी बापा उडा आइले मु तते केई थरा कहिनी बेदी ऊपर उठिया बेली मोटा ककंद सुबुनी